ମୋ ଗାଁର ଏଇ ଦିନଟି ହଉଛି ସବୁଠାରୁ ଖାସ ଦିନ। କାଲି ରାତିରେ ଆମେ ସଜବାଜ ହେଇକି ସମସ୍ତେ ବାହାରି ପଡିଥିଲୁ ମେଳନ ଦେଖିବା ପାଇଁ। ପହଞ୍ଚିଲା ବେଳକୁ ବେଶୀ ଲୋକ ହେଇନଥିଲେ, ତେଣୁ ଆମେ ଆମ ଜାଗା ମାରିକି ବସିଗଲୁ। କିଛି ସମୟ ବସିଲା ପରେ ବାଦାମ ଉପରେ ମାଡ ହେଲା। ତାପରେ ବହୁତ ସୁନ୍ଦର ଭାବରେ ମେଲୋଡି ପ୍ରୋଗ୍ରାମ ଟି ଆରମ୍ଭ ହେଲା। ମେଲୋଡିରେ ସୁନ୍ଦର ସୁନ୍ଦର ଗୀତ ଯେମିତି ଗାଉଥିଲେ, ସେପଟେ ବାଣ ବି ସେମିତି ସୁନ୍ଦର ସୁନ୍ଦର ଭାବରେ ଫୁଟୁଥିଲା। ଆ ଭିତରେ ଗୋଟେ ଗୋଟେ ବିମାନ ବି ଆସିଲେଣି। ଏଇ ସବୁକୁ ଦେଖିକି ଆମେ ତ ପୁରା ଖୁସି ହେଇଯାଉଥିଲୁ। ଆମ ଛୁଆ ମାନେ କେତେବେଳେ ଯାଇ ଖେଳନା ଦୋକାନରେ ତାଙ୍କର ରେଟ୍ ବୁଝିଲେଣି। ଏତେ ସୁନ୍ଦର ସୁନ୍ଦର ଖାଇବା ପଡିଥିଲା, ମୁଁ ଆଉ ମୋ ଲୋଭ ଜମା ସମ୍ଭାଳି ପାରିଲିନି। ଯୋଉ ପୂଜା ପର୍ବକୁ ଯାଏ ଆଇସ୍କ୍ରିମ ଆଉ ମଞ୍ଚୁରିଆନ କୁ ମୁଁ ଜମା ମିସ୍ କରେ। ମଞ୍ଚୁରିଆନ ଦବେଇଲି, ତାପରେ ଆଇସ୍କ୍ରିମ ଦବେଇଲୁ। ଆଉ ଆମ ଛୁଆ ମସଲା ମକା ଆଣିକି ପୁରା ମଜାରେ ଖାଉଥାନ୍ତି। ଗୋଟେ ମେଲୋଡିରେ ସେ ଦୁଇ ଝିଅ ଏତେ ସୁନ୍ଦର ନାଚୁଥିଲେ ଯେ ନାଚକୁ ଦେଖିକି ଇଏ ବାପ ଝିଅ ଆଉ ଜମା ସମ୍ଭାଳି ପାରିଲେନି। ଡିସ୍କୋ ଡିଜାଇନ ନାଚ ଖାସ ନାଚିଲେ। ଅତି ସାରା ସେ ବାପ ଝିଅ ଯେତିକି ନାଚିଛନ୍ତି, ଏ ନାଚର ମୁଁ ଗୋଟେ ଅଲଗା ଭିଡିଓ ବନେଇବି, ଆପଣ ମାନେ ନିହାତି ଦେଖିବେ। ସବୁ ବର୍ଷ ଠାରୁ ଏଇ ବର୍ଷ ଆମ ମେଳନରେ ବହୁତ ମଜା କରିଥିଲୁ। ଆଉ ଇଏ ଭାଇ ଭାଇଙ୍କର ଦାନ୍ତ ତ ଜମା ଭିତରେ ରହୁନଥିଲା, କାହିଁକି ନା ଇଏ ଚାରି ଭାଇ ମିଶିକି ଏଥର ଆମକୁ ମେଳନ ଦେଖିବା ପାଇଁ ନେଇଥିଲେ। ସତରେ ସେ ଚାରି ଭାଇଙ୍କର ହସ ଖୁସି ଦେଖି ବାଣ ବି ସେମିତି ହସ ଖୁସିରେ ଫୁଟୁଥିଲା। ମୋ ମେଳନର ଶୋଭାକୁ ବେଶୀ ବଢେଇ ଦଉଥିଲା ସବୁ ଭେରାଇଟି ଭେରାଇଟି ବାଣ। ବାଣର ସୌନ୍ଦର୍ଯ୍ୟରେ ଚାରିଆଡେ ଖାଲି ଆଲୋକମୟ ହେଇଯାଉଥିଲା। ମେଳନରେ ଗୋଟେ ଜିନିଷକୁ ମୁଁ ପୁରା ଲକ୍ଷ୍ୟ କରିଥିଲି, ହଉଛି ଏ ବେଲୁନଟି। ସମସ୍ତଙ୍କ ଠାରୁ ସେ ବେଶୀ ଚମକୁଥିଲା। ତାରି ଭିତରେ କେତେବେଳେ ସବୁ ବିମାନ ଆସିକି ଧାଡି ଧାଡି ହେଇକି ବସି ସାରିଲେଣି। ସବୁ ଥରେ ଠାକୁର ମେଳନ ପଡିଆକୁ ଆସନ୍ତି ଓ ତାଙ୍କ ଭକ୍ତ ମାନଙ୍କୁ ହୋଲି ରଙ୍ଗରେ ରଙ୍ଗେଇ ଦିଅନ୍ତି ଆଉ ଖୁସିରେ ଝୁମେଇ ଦିଅନ୍ତି। ମୋ ମେଳନର ସବୁଠାରୁ ବଡ କଥା ମୋ ପାଇଁ ଥିଲା, ବହୁତ ସବସ୍କ୍ରାଇବର ଭାଇ ଭଉଣୀ ମାନେ ମୋର ଦେଖା ହେଇଥିଲେ। ଆସିକି କହିଥିଲେ, ଭଉଣୀ ତମ ଭିଡିଓ ଆମକୁ ବହୁତ ଭଲ ଲାଗୁଛି। ଦୁଃଖ କଥା ଥିଲା, ମୁଁ ତାଙ୍କ ସହିତ ଭଲସେ କଥା ହେଇନଥିଲି ଭିଡ ଭିତରେ। ମତେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ରହୁଛି। ଜୟ ଜଗନ୍ନାଥ।